ଘରକୁ ଆଣନ୍ତୁ ସୁନା ପୂଜାରେ ହେଲା ଶସ୍ତା। ରାବଣରେ ଶସ୍ତା ହେଲା ସୁନା କିଣାକିଣି କରିବାର କରନ୍ତୁ ପ୍ଲାନ୍। 10 ଗ୍ରାମ ପିଛା ଏତିକି ଟଙ୍କା ହେଲେ ଶସ୍ତା। ରାବଣ ଋତୁରେ ସୁନା ଏବଂ ରୂପା ମୂଲ୍ୟ ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। ଗତ ବର୍ଷ ଧରି ସୁନା କ୍ରମାଗତ ଭାବରେ ରେକର୍ଡ ସ୍ତରକୁ ବୃଦ୍ଧି ପାଇଛି। ତେଣୁ ଯଦି ଆପଣ କ୍ରୟ କିମ୍ବା ନିବେଶ କରିବାକୁ ଚିନ୍ତା କରୁଛନ୍ତି ତେବେ ସର୍ବଶେଷ ସୁନା ଏବଂ ରୂପାର ମୂଲ୍ୟ ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ଆଜି 10 ଗ୍ରାମ ସୁନାର ମୂଲ୍ୟ କେତେ ଟଙ୍କା ଆସନ୍ତୁ ଜାଣିବା। ଆଜି ସେପ୍ଟେମ୍ବର 26 ତାରିଖ। ସୁନା ଏବଂ ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଇଣ୍ଡିଆ ବୁଲିୟନ ଆସୋସିଏସନ ଅନୁଯାୟୀ ସାରା ଦେଶରେ ସୁନା ମୂଲ୍ୟ ବର୍ତ୍ତମାନ ପ୍ରତି 10 ଗ୍ରାମ ପିଛା 1,13,120 ରହିଛି, ଯାହା ଗୁରୁବାରରେ 1,14,360 ଥିଲା। ଦିଲ୍ଲୀରେ ଆଜି ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,12,720 ଟଙ୍କା ରହିଛି। ମୁମ୍ବାଇରେ ଆଜି ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,12,910 ଟଙ୍କା ରହିଛି। ବେଙ୍ଗାଲୁରୁରେ ଆଜି ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,13,000 ଟଙ୍କା ରହିଅଛି। କୋଲକାତାରେ ଆଜି ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,12,760 ଟଙ୍କା ଏବଂ ଚେନ୍ନାଇରେ ଆଜି ସୁନାର ମୂଲ୍ୟ 10 ଗ୍ରାମ ପିଛା 1,13,240 ଏବଂ ଭୁବନେଶ୍ୱରରେ ଆଜି ସୁନାର ମୂଲ୍ୟ 1,11,360 ଟଙ୍କା ରହିଅଛି। ଆମ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଏବଂ ସୁନା ରୂପାର ମୂଲ୍ୟ ଜାଣିବା ପାଇଁ।